ଅଭିନେତ୍ରୀ ରାଜେଶ୍ୱରୀ କହିଲେ ତାଙ୍କର ଜୀବନର କିଛି ଏମିତି ଦୁଃଖ ଯାହାକି ଶୁଣିଲେ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ। କର୍କଟ ରୋଗରେ ଆକ୍ରାନ୍ତ ବୋଲି ଶୁଣିବା ମୁହୂର୍ତ୍ତରେ ପାଦ ତଳୁ ଖସି ଯାଇଥିଲା ମାଟି। ପର ମୁହୂର୍ତ୍ତରେ ଏପରି ଭାବେ ନିଜକୁ ସମ୍ଭାଳି ନେଇଥିଲେ ରାଜେଶ୍ୱରୀ। ଦୀର୍ଘ ଜୀବନ ନୁହେଁ, ସୁନ୍ଦର ଜୀବନ ଚାହାନ୍ତି ସେ। ଆସନ୍ତୁ ଜାଣିବା ତାଙ୍କର ଏପରି ଏକ କିଛି ଦୁଃଖଭରା କାହାଣୀ ଯାହାକୁ ଶୁଣିଲେ ଆପଣ ମଧ୍ୟ ଧୈର୍ଯ୍ୟ ଧରି ରହିପାରିବେ ନାହିଁ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ଓଡ଼ିଆ ଟେଲିଭିଜନ ଦୁନିଆରେ ଜଣେ ବହୁ ପରିଚିତ ଚେହେରା। ଗୋଟେ ସମୟରେ ଓଡ଼ିଶାର ଘରେ ଘରେ ଲୋକପ୍ରିୟ ପାଲଟିଥିବା ଧାରାବାହିକ ଉମାସୀ କନ୍ୟାରେ ଖଳନାୟିକା ଅଳକା ଭୂମିକା ନିଭାଇଥିବା ଏହି ଅଭିନେତ୍ରୀ ପରବର୍ତ୍ତୀ ସମୟରେ ତୋ ପାଇଁ ମୋ ସିରିଏଲର ତାରା ପଟ୍ଟନାୟକ ଚରିତ୍ରରେ ଅବତୀର୍ଣ୍ଣ ହୋଇ ହଇଚଇ ସୃଷ୍ଟି କରିଛନ୍ତି। ଅଭିନୟ ସାଙ୍ଗକୁ ତାଙ୍କ ସଳାପ କହିବାର ଶୈଳୀ ଓ ମୁଖଭଙ୍ଗୀ ଦେଖିଲେ ମନେ ହୁଏ ଖଳନାୟିକା ଚରିତ୍ରକୁ ଏପରି ଭାବେ ହିଁ ନ୍ୟାୟ ଦିଆଯାଇପାରେ। ସେ ପ୍ରଥମେ ଆଙ୍କରିଂ ଜରିଆରେ ଗ୍ଲାମର ଦୁନିଆକୁ ପ୍ରବେଶ କରିଥିଲେ ମଧ୍ୟ ଧାରାବାହିକରେ ହିଁ ବିଶେଷ ଲୋକପ୍ରିୟତା ହାସଲ କରିଛନ୍ତି। ରାଜେଶ୍ୱରୀଙ୍କୁ କେତୋଟି ଚଳଚ୍ଚିତ୍ରରେ ବି ଦେଖିବାକୁ ମିଳିଛି। ତାଙ୍କ ପ୍ରଥମ ଚଳଚ୍ଚିତ୍ର ହେଉଛି ସତ୍ୟମେବ ଜୟତେ, ଆର୍ ଆର୍ ସାଥିଆ, ବ୍ଲାକ୍ମେଲ୍, ଏହିପରି କେତୋଟି ଫିଲ୍ମରେ ସେ ନଜର ଆସିଛନ୍ତି। ତାଙ୍କର ଉଲ୍ଲେଖନୀୟ ଧାରାବାହିକ ଗୁଡ଼ିକ ଭିତରେ ରହିଛି ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ, କୁମକୁମ ଇତ୍ୟାଦି। ପ୍ରଶଂସକଙ୍କ ପ୍ରଶଂସା ସାଉଟିବାରେ ବ୍ୟସ୍ତ ଥିବା ଏହି ଅଭିନୟ ସ୍ରଷ୍ଟା ଅଚାନକ 2019 ମସିହା ଏପ୍ରିଲ 25 ତାରିଖରେ ଜାଣିବାକୁ ପାଇଥିଲେ ନିଜ ସମ୍ପର୍କିତ ଏକ ଦୁଃଖଦ ଖବର। କିଛି ସମୟ ପାଇଁ ପାଦ ତଳୁ ମାଟି ଖସି ପଡ଼େ ତାଙ୍କର, ଯେତେବେଳେ ଜାଣିବାକୁ ମିଳେ ସେ ମସ୍ତିଷ୍କ ଓ ଫୁସ୍ଫୁସ୍ ଜନିତ କର୍କଟ ରୋଗରେ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ହେଲେ ନିଜକୁ ସମ୍ଭାଳନ୍ତି, ନିଜେ ହସି ଅନ୍ୟକୁ ହସାଇବାର କ'ଣ କରନ୍ତି। ମାତ୍ର 3 ବର୍ଷ ତଳେ ହୋଇଥିଲା ବିବାହ। ଭଲ କରି ସଂସାର କରିବା ପୂର୍ବରୁ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୁଏ ରାଜେଶ୍ୱରୀଙ୍କ ଜୀବନରେ। ହେଲେ ବି ହାରି ନାହାନ୍ତି ରାଜେଶ୍ୱରୀ, ହାରିବା ଜାଣନ୍ତିନି ସେ। ଭାଗ୍ୟକୁ କି ଭଗବାନଙ୍କୁ ଦିଅନ୍ତି ନାହିଁ ଦୋଷ, ଦୀର୍ଘ ଜୀବନ ଅପେକ୍ଷା ସୁନ୍ଦର ଜୀବନର କାମନା ରଖନ୍ତି ସେ। ତେବେ ଗୋଟେ ଇଣ୍ଟରଭ୍ୟୁରେ ରାଜେଶ୍ୱରୀଙ୍କୁ କିଛି ପ୍ରଶ୍ନ ପଚରାଯାଇଥିଲା। ତେବେ ତାଙ୍କୁ କ୍ୱେଶ୍ଚିନ୍ ଥିଲା, ବର୍ତ୍ତମାନ ସମୟରେ ଡାକ୍ତରୀ ବିଦ୍ୟା ଶୀର୍ଷରେ ପହଞ୍ଚିଛି, କିଛି ଆଉ ଅସାଧ୍ୟ ନାହିଁ, ତାପରେ ବି କେଉଁଠି ନା କେଉଁଠି ଆପଣଙ୍କୁ ଭୟ ଲାଗେନି ହାରିଯିବେ ବୋଲି? ଭାବି କେବେ ଡରିଛନ୍ତି କି? ତେବେ ରାଜେଶ୍ୱରୀ କହିଥିଲେ, ନା ମୁଁ କେବେ ବି ଡରିନି। ଆଜିର ତାରିଖରେ ମୁଁ ଯେଉଁ ସ୍ଥାନରେ ଅଛି ସେହି ସ୍ଥାନକୁ ଭଗବାନ ହିଁ ଆଣିଛନ୍ତି। ହରାଇଦେବାର କ୍ଷମତା କେବଳ ତାଙ୍କର ହିଁ ଅଛି। ହେଲେ ମୋ ଭଗବାନ ମୋତେ କେବେ ବି ଦୁର୍ବଳ ଅନୁଭବ କରାଇ ଦେଇନାହାନ୍ତି। ତାପରେ ପ୍ରଶ୍ନ ଥିଲା, ଆପଣ ଖୁବ୍ ସୁନ୍ଦର, ହେଲେ ଖଳନାୟିକା ହେଲେ କାହିଁକି, କାହିଁକି ନାୟିକା ନୁହେଁ? ତେବେ ରାଜେଶ୍ୱରୀ କହିଥିଲେ, ଆପଣ କହୁଛନ୍ତି ମୁଁ ସୁନ୍ଦର, ହେଲେ ମୁଁ ସେମିତି କେବେ ବି ଭାବିନି। ତଥାପି ମୁଁ +2 ପଢିଲା ବେଳେ ମୋର ପ୍ରିୟ ଧାରାବାହିକ ଥିଲା କସୋଟି ଜିନ୍ଦଗି କି। ସେଥିରେ ପ୍ରେରଣା ବି ବହୁତ ସୁନ୍ଦର ଥିଲେ ଓ କମଲିକା ବି ବହୁତ ସୁନ୍ଦର ଥିଲେ। ତେଣୁ ନାୟିକା ଓ ଖଳନାୟିକା ଉଭୟଙ୍କ ଚେହେରା ଉପରେ ବହୁତ କାମ କରାଯାଏ। ମୁଁ କେବେ ଖଳନାୟିକା ହୋଇଗଲି ବୋଲି ଭାବି ପଶ୍ଚାତ୍ତାପ କଲି। ତାପରେ ଥିଲା ତାଙ୍କ ପ୍ରଶ୍ନ, ବିବାହକୁ 3 ବର୍ଷ ହୋଇଗଲାଣି, କେବେ ମା ହେବାର ସ୍ୱପ୍ନ ଦେଖିଛନ୍ତି? ତେବେ ରାଜେଶ୍ୱରୀ କହିଥିଲେ, ମା ହେବା ତ ସବୁ ଝିଅଙ୍କ ସ୍ୱପ୍ନ, ହେଲେ ମୁଁ ଆଉ ମୋ ସ୍ୱାମୀଙ୍କର ମିଶି ଗୋଟିଏ ସ୍ୱପ୍ନ ଦେଖିଥିଲୁ। ତେବେ ଆମେ ଭାବିଥିଲୁ ଅନାଥ ଆଶ୍ରମରୁ ପିଲାଟି ଆଣି ତାକୁ ଉପଯୁକ୍ତ ଶିକ୍ଷା ଦେଇ ବଡ଼ ମଣିଷ କରିବୁ, ବେଳ ପଡ଼ିଲେ ନିଜ ପିଲା ବି ଦୂରେଇ ଦିଅନ୍ତି, ନହେଲେ ସେ ବି ଦୂରେଇ ଦେଇଥାନ୍ତା, ମାତ୍ର ଜଣେ ପିଲା ମଣିଷ ତ ହୋଇଯାଇଥାନ୍ତା। ତାପରେ ତାଙ୍କୁ ପ୍ରଶ୍ନ ଥିଲା, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଖୁବ୍ ଭଲ ପାଆନ୍ତି, ଆପଣଙ୍କ ସୋସିଆଲ ମିଡିଆ ପୋଷ୍ଟ ଦେଖିଲେ ଜଣା ପଡ଼ିଥାଏ, ତେବେ ଆପଣଙ୍କର ପ୍ରେମ ବିବାହ ନିଶ୍ଚୟ? ତେବେ ରାଜେଶ୍ୱରୀ କହିଥିଲେ, ନାହିଁ, ପୁରା ବ୍ୟବସ୍ଥିତ ବିବାହ, ସମସ୍ତେ କିନ୍ତୁ ଭାବନ୍ତି ଯେ ଆମର ପ୍ରେମ ବିବାହ, କାହିଁକି ନା ମୋ ସ୍ୱାମୀ ମୋ ଠାରୁ ମାତ୍ର 15 ଦିନ ବଡ଼। ତେବେ ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ଆମର ବିବାହ ସ୍ଥିର ହୋଇଥିଲା। ତାପରେ ପ୍ରଶ୍ନ ଥିଲା, ଭବିଷ୍ୟତକୁ ନେଇ କ'ଣ ସ୍ୱପ୍ନ ରହିଛି? ବିଶେଷ କରି ଧାରାବାହିକରେ ନଜର ଆସୁଥିବା ରାଜେଶ୍ୱରୀ, ଭଲ ବ୍ୟାନରରେ ଫିଲ୍ମ ଅଫର୍ ମିଳିଲେ କହିବେ କି? ତେବେ ରାଜେଶ୍ୱରୀ କହିଥିଲେ, ଭବିଷ୍ୟତ ବିଷୟରେ ସେତେବେଳେ ଭବାଯାଇପାରେ ଯେତେବେଳେ କାହାର ବର୍ତ୍ତମାନଟା ସ୍ଥିର। ବର୍ତ୍ତମାନ ଯଦି ଠିକ୍ ନାହିଁ, ଭବିଷ୍ୟତ ବିଷୟରେ କ'ଣ ବା ଭାବିବି? ବାକି ରହିଲା ଫିଲ୍ମ କଥା, ଯଦି ସେପରି ଭଲ ବ୍ୟାନରରୁ ଅଫର୍ ମିଳେ ତେବେ ଅଭିନୟ କରିବାର ଇଚ୍ଛା ଅଛି ନିଶ୍ଚୟ। ତେବେ ଏହା ଥିଲା ରାଜେଶ୍ୱରୀଙ୍କ ଜୀବନର ଏମିତି କିଛି ଦୁଃଖଭରା କାହାଣୀ ଯାହାକି ଶୁଣିଲେ ହିଁ ଦୁଃଖ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଠାକୁରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ କି ରାଜେଶ୍ୱରୀ ଜଲ୍ଦି ଠିକ୍ ହୋଇ ପୁଣି ଥରେ ଅଭିନୟ ଦୁନିଆକୁ ଫେରି ଆସନ୍ତୁ।
ଯଦି ଆପଣଙ୍କ ମତାମତ ଆମକୁ କମେଣ୍ଟ କରନ୍ତୁ ଆଉ ଆଗକୁ ଏମିତି ଅପଡେଟ୍ ବା ଏମିତି ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।